ଯାହାକୁ ଦେଖିବା ପରେ ଛାତି ଥରି ଉଠିବ। ମୁମ୍ବାଇରେ ତୃତୀୟ ନୟନରେ କଏଦ ପାଞ୍ଚ ସେକେଣ୍ଡର ଏମିତି ଦୃଶ୍ୟ ଯାହାକୁ ଦେଖି ଆପଣ ଚମକି ପଡ଼ିବେ, ଜିଭ କାମୁଡ଼ି ପକାଇବେ, କହିବେ ଯାହାକୁ ରଖିବେ ଅନନ୍ତ। ସେ ରାସ୍ତାରେ ଖେଳୁଥିଲା, ସେ ଫୁଟବଲ ଖେଳୁଥିଲା, ସେ ମୃତ୍ୟୁ ପାଖରେ ବସିଥିଲା, ସେ ଥିଲା ଅଜଣା। ଚୁପ୍ କରି ଆସିଲା ମୃତ୍ୟୁ, ନିରୀହ ଉପରେ ମାଡ଼ିଗଲା, ମୃତ୍ୟୁ ମୁହଁରେ ପଡ଼ିଲା ନିଷ୍ପାପ ଶିଶୁ, ବାଳକ ଉପରେ ଚାଲିଗଲା କାର। ତୃତୀୟ ନୟନରେ କଏଦ ହେଲା ମୃତ୍ୟୁ। କଣ ମୃତ୍ୟୁ ମୁହଁରୁ ବାହାରି ଆସିଲା ବାଳକ, କଣ ମୃତ୍ୟୁ ଠାରୁ ଜିତି ପାରିଲା ଜୀବନ, କଣ ମୁମ୍ବାଇରେ ଚମତ୍କାର ହେଲା। ସିସିଟିଭିରେ କଏଦ ମୃତ୍ୟୁର ସେ ପାଞ୍ଚ ସେକେଣ୍ଡ। ସତରେ ଏହାରି ନା ତ ଚମତ୍କାର, ବୋଧହୁଏ ଏଥିପାଇଁ କୁହାଯାଏ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଛାତି ଥରାଇ ଦେବା ଭଳି ମୁମ୍ବାଇର ଏ ସିସିଟିଭି ଫୁଟେଜ ଏହା ହିଁ ତ ବୟାନ କରୁଛି। ଏ ସିସିଟିଭି ଫୁଟେଜ 24 ସେପ୍ଟେମ୍ବର ସନ୍ଧ୍ୟା ପ୍ରାୟ 7ଟା ସମୟର। ରାସ୍ତାରେ ପିଲାମାନେ ଫୁଟବଲ ଖେଳିବାରେ ଥିଲେ ମସଗୁଲ। ରାସ୍ତାର ଗୋଟିଏ ପଟେ ଗାଡ଼ି ସବୁ ଛିଡ଼ା ହୋଇଥିଲା। ଏ ଯୁବତୀ ନିଜ କାର୍ର ଡୋର୍ ଚେକ୍ କରୁଛନ୍ତି, ପିଲାମାନେ ଖେଳୁଥିବା କଥା ବି ସେ ଜାଣନ୍ତି। ସେତିକି ବେଳେ ଦୁଇଜଣ ପିଲା ଫୁଟବଲ ଖେଳି ଖେଳି ୱାଗନାର ପାଖରେ ପହଞ୍ଚି ଯାଉଛନ୍ତି, ଆଉ ଏ ଯୁବତୀ ଅନ୍ୟ ପଟକୁ ଯାଇ ଡ୍ରାଇଭର ସିଟ୍ରେ ବସିଯାଉଛନ୍ତି। ଧଳା ଟି ସାର୍ଟ ପିନ୍ଧିଥିବା ଏ ପିଲାଟି ଫୁଟବଲ ନେଇ ଅନ୍ୟ ପିଲାଙ୍କ ପାଖକୁ ଚାଲିଯାଉଛି, କିନ୍ତୁ ଲାଲ ଟି ସାର୍ଟ ପିନ୍ଧିଥିବା ଏ ପିଲା ରାସ୍ତାରେ ବସି ନିଜ ଜୋତାର ଲେସ୍ ବାନ୍ଧୁଛି। ତାକୁ ଆଦୌ ଅନୁମାନ ନାହିଁ ଯେ ତା ସହ କ'ଣ ହେବାକୁ ଯାଉଛି। କାର୍ରେ ବସିଥିବା ଯୁବତୀଙ୍କୁ ରାସ୍ତାରେ ବସିଥିବା ଏ ପିଲାଟି ଦେଖାଯାଉନାହିଁ। ସେ ନିଜ ଗାଡ଼ି ପ୍ରଥମେ ରିଭର୍ସ କରୁଛନ୍ତି, ଆଉ ତାପରେ ଆଗକୁ ବଢ଼ୁଛନ୍ତି। ପିଲାଟି ନିଜ ଜୋତାର ଲେସ୍ ବାନ୍ଧୁଛି, କିନ୍ତୁ ସେତିକି ବେଳେ ଗାଡ଼ି ତାକୁ ଧକ୍କା ଦେଇ ଆଗକୁ ବଢ଼ୁଛି। ପିଲାଟି ଗାଡ଼ି ତଳେ ପଡ଼ିଯାଉଛି, ଏ ସମୟରେ ଗାଡ଼ିର ଡୋର୍ ବି ଖୋଲିଯାଉଛି, ଆଉ ପାଞ୍ଚ ସେକେଣ୍ଡରେ ମୃତ୍ୟୁ, ପିଲାଟି ଉପର ଦେଇ ଚାଲିଯାଉଛି। ଆପଣ ଏକଥା ଜାଣିବା ପାଇଁ ବ୍ୟାକୁଳ ହେଉଥିବେ ଯେ ପିଲାଟି ସହ ଆଗକୁ କ'ଣ ହେଲା, ତେବେ ଶୁଣନ୍ତୁ ଚମତ୍କାର ହେଲା। ଗାଡ଼ି ଚାଲିଯିବା କ୍ଷଣି ଏ ପିଲାଟି ଉଠି ଛିଡ଼ା ହେଲା। ଏଯାଏଁ ଅନ୍ୟ ପିଲାମାନଙ୍କୁ କିଛି ମାଲୁମ ନାହିଁ ଯେ ଲାଲ ଟି ସାର୍ଟ ପିନ୍ଧା ପିଲାଟି ସହ କ'ଣ ହୋଇଛି। ପିଲାଟି ଦୌଡ଼ି ଅନ୍ୟ ପିଲାଙ୍କ ପାଖକୁ ଯାଉଛି, ବୋଧହୁଏ ତା ସହ ହୋଇଥିବା ଦୁର୍ଘଟଣାର କଥା କହିବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଗାଡ଼ି ଚଲାଉଥିବା ଯୁବତୀଙ୍କୁ ଜଣାପଡ଼ିଲା ନାହିଁ ଯେ ତାଙ୍କ କାର୍ ଗୋଟିଏ ନିରୀହ ପିଲା ଉପର ଦେଇ ଯାଇଛି। ସୋସାଇଟିର ତୃତୀୟ ନୟନରେ ଏହି ଚମତ୍କାର କଏଦ ହୋଇନଥିଲେ ଏକଥା କାହାରିକୁ ଜଣା ବି ପଡ଼ିନଥାନ୍ତା ଯେ ପାଞ୍ଚ ସେକେଣ୍ଡରେ ମୃତ୍ୟୁ କେମିତି ଗୋଟିଏ ନିରୀହ ପିଲା ଉପର ଦେଇ ଅତିକ୍ରମ କରିଗଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।